ମୁଁ ଗୋଟେ କାର୍ଯ୍ୟକର୍ତ୍ତାରେ କାମ କରୁଥିଲି ବହୁତ ଏଠି ଅଖଣ୍ଡ ପରିଶ୍ରମ କରିଛନ୍ତି ଅଜସ୍ର କାର୍ଯ୍ୟକର୍ତ୍ତା ସବୁ କାର୍ଯ୍ୟକର୍ତ୍ତାଙ୍କ ସହିତ ମୁଁ ଜଣେ କାର୍ଯ୍ୟକର୍ତ୍ତା ହିଁ କାମ କରୁଥିଲି ଏଥିରେ ମଙ୍ଗ କିଏ ଆମର ଧରିନଥିଲା ଆମର ଗୋଟେ କଲେକ୍ଟିଭ ଲିଡରସିପ୍ ଥିଲା କଲେକ୍ଟିଭ ଡିସିସନ୍ ଥିଲା କଲେକ୍ଟିଭ ସମସ୍ତେ ରେସ୍ପନ୍ସିବିଲ ନେଇ କାମ କରୁଥିଲେ ତେଣୁ ସେଥିପାଇଁ ସଫଳତା ଆମକୁ ମିଳିଲା ଏଥିରେ ମଙ୍ଗ ମୁଁ ଧରିନି ମାନେ କିଏ କିଏ କେଉଁଠି ଟିଭିବାଲା ଅନ୍ୟବାଲା ମଙ୍ଗ ଫଙ୍ଗ ଧରିବା କଥା କହିଛନ୍ତି କିନ୍ତୁ ସମସ୍ତଙ୍କର କାର୍ଯ୍ୟକର୍ତ୍ତାଙ୍କଠୁ ଆରମ୍ଭ କରି ସାଧାରଣ ଲୋକ ମୁଁ କହିଲି ନା ସାଧାରଣ ଲୋକ ଡେ ୱାନ୍ରୁ ନିଷ୍ପତ୍ତି କରିଥିଲେ ଏଥର ଆମେ ଗର୍ବ ଅହଙ୍କାର ସରକାରକୁ ବିଦା କରିବୁ ହରେଇବୁ ଆଉ ବୁଥର କାର୍ଯ୍ୟକର୍ତ୍ତାମାନଙ୍କର ଅଖଣ୍ଡ ପରିଶ୍ରମ ଥିଲା ଗାଁର ଗାଁ ସାଇ ପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତା ସମସ୍ତେ ନିଜ ଯୋଗ୍ୟତା ଦକ୍ଷତା ଅନୁସାରେ କାମ କରିଥିଲେ ଆଉ ତାଙ୍କୁ ମୁଁ ନିଶ୍ଚୟ ଧନ୍ୟବାଦ ଦେବି ଯେଉଁମାନେ ଗୁଣ୍ଡୁଚି ମୂଷଳି ବାଲି ଟିକେ ଝାଡ଼ିଛନ୍ତି ତାଙ୍କୁ ବି ଧନ୍ୟବାଦ ଦେବି କାରଣ ଏ ବିରାଟ ଯେଉଁ ଶକ୍ତି କେବଳ ଟଙ୍କାରେ ଜିତୁଥିବା ଗର୍ବ ଅହଙ୍କାର କରୁଥିବା ଗୋଟେ ସରକାର ବିରୁଦ୍ଧରେ ଏଇଟା ଗୋଟେ ବିଜୟ ହେଇଛି ସାଧାରଣ ଲୋକଙ୍କର ଏଥିରେ ସମସ୍ତଙ୍କର ହାତ ଲାଗିଛି ସେଇଟା ହେଉଛି ଆମର ବିଜୟ।